ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ନୂଆ ଜ୍ୟୋତିଷ ଭିତ୍ତିକ ରାଶିଫଳ ଭିଡ଼ିଓକୁ। ଆଜି ଆମେ ଜାଣିବା, 2026 ମସିହା ଜୁନ୍ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କେମିତି ରହିବ। ଏହା ସହିତ ଜାଣିବା ମାସର କିଛି ଖାସ୍ ଉପାୟ, ଶୁଭ ରଙ୍ଗ, ଶୁଭ ସଂଖ୍ୟା ଓ କେଉଁ ଦିନରେ ଆପଣଙ୍କ ଭାଗ୍ୟ ଅଧିକ ସକ୍ରିୟ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ମାସରେ ମେଷରାଶି ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୁନ୍ 2026 ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ କିନ୍ତୁ ଉନ୍ନତିଦାୟକ ରହିବ। ମାସ ଆରମ୍ଭରେ କିଛି କାମରେ ବାଧା ଦେଖାଦେଇପାରେ, କିନ୍ତୁ ଆପଣଙ୍କ ସାହସ, ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ସମସ୍ୟାକୁ ଆପଣ ଦୂର କରିପାରିବେ। ଏହି ମାସରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ରାଗ ଓ ତରତର ହୋଇ କାମ କରିବା କାରଣରୁ କିଛି ସମସ୍ୟା ହୋଇପାରେ। ଯଦି ଆପଣ ଶାନ୍ତ ମନରେ କାମ କରିବେ, ତେବେ ଜୁନ୍ ମାସ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ନେଇ ଆସିପାରେ। ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଚାଲନ୍ତୁ ଦେଖିବା। ପ୍ରେମ ଜୀବନରେ କଥା କହିବାକୁ ଗଲେ, ଜୁନ୍ ମାସର ପ୍ରଥମାର୍ଦ୍ଧରେ ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାବୁଝି ହୋଇପାରେ। ଆପଣଙ୍କ ରାଗି ସ୍ୱଭାବ ଓ ଅତି ଆତ୍ମବିଶ୍ୱାସ କାରଣରୁ ପ୍ରିୟ ବ୍ୟକ୍ତିଙ୍କ ସହ ମତଭେଦ ବଢ଼ିପାରେ। ଛୋଟ କଥାକୁ ନେଇ ବଡ଼ ଝଗଡ଼ା ହେବାର ସମ୍ଭାବନା ରହିଛି। ଯେଉଁମାନେ ନୂଆ ପ୍ରେମ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ତଡ଼ିତଡ଼ି ହୋଇ କୌଣସି ସିଦ୍ଧାନ୍ତ ନ ନିଅନ୍ତୁ, କାରଣ ଅଧିକ ବିଶ୍ୱାସ କରିବା ପୂର୍ବରୁ ସମୟ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ଧୀରେ ଧୀରେ ସୁଧାରିବ। ପ୍ରିୟ ବ୍ୟକ୍ତିଙ୍କ ସହ ଭଲ ସମୟ କାଟିବାର ସୁଯୋଗ ମିଳିପାରେ। ଯେଉଁମାନେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ବିବାହିତ ଲୋକଙ୍କ ପାଇଁ ମାସ ମଧ୍ୟଭାଗ ପରେ ସ୍ଥିତି ଭଲ ରହିବ। ଜୀବନସାଥୀଙ୍କ ସହ ଘୂରିବାକୁ ଯିବାର ସୁଯୋଗ ମିଳିପାରେ, କିନ୍ତୁ କାମର ଚାପ ଯୋଗୁଁ ଘରକୁ ସମୟ ଦେବାରେ ବିଳମ୍ବ ହେବ, ଯାହାର ଜୀବନସାଥୀ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ଅପରିଣୀତ ଲୋକଙ୍କ ପାଇଁ ଜୁନ୍ ଶେଷ ସପ୍ତାହରେ ଭଲ ବିବାହ ପ୍ରସ୍ତାବ ଆସିପାରେ। ଚାଲନ୍ତୁ ଦେଖିବା, ମାସିକ ଆର୍ଥିକ ସ୍ଥିତି ଆପଣଙ୍କର କେମିତି ରହିବ। ଆର୍ଥିକ ଦୃଷ୍ଟିରୁ ଜୁନ୍ ମାସ ମେଷରାଶି ପାଇଁ ସାଧାରଣରୁ ଭଲ ରହିବ। ଆୟର ନୂଆ ସ୍ରୋତ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ଧୀରେ ଧୀରେ ଲାଭ ମିଳିବ। ମାସ ଆରମ୍ଭରେ ଖର୍ଚ୍ଚ ଅଧିକ ହୋଇପାରେ। ଘର, ଗାଡ଼ି ମରାମତି କିମ୍ବା ପାରିବାରିକ ଦାୟିତ୍ୱ ଯୋଗୁଁ ଟଙ୍କା ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ ଜିନିଷ କିଣିବାରୁ ଦୂରେଇ ରୁହନ୍ତୁ। ମାସ ମଧ୍ୟଭାଗ ପରେ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ଅଟକି ଥିବା ଟଙ୍କା ଫେରି ମିଳିପାରେ। ପୁରୁଣା ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟରେ କିମ୍ବା ନୂଆ ବ୍ୟବସାୟରେ ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ଭାବିଚିନ୍ତି ନିବେଶ କରନ୍ତୁ। ମାସ ଶେଷ ଦିଗରେ ସଞ୍ଚୟ ବଢ଼ିବ। ପରିବାରରେ ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ଭଲ ରହିବ। ଚାଲନ୍ତୁ ଦେଖିବା, ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ ଜୁନ୍ ମାସରେ। ପାରିବାରିକ ଜୀବନରେ ଏହି ମାସରେ ମିଶ୍ରିତ ଫଳ ମିଳିବ। ପରିବାରର କିଛି ସଦସ୍ୟଙ୍କ ସହ ଛୋଟ ଛୋଟ ମତଭେଦ ହୋଇପାରେ, କିନ୍ତୁ ବଡ଼ମାନଙ୍କ ଆଶୀର୍ବାଦ ଓ ସହଯୋଗ ଆପଣଙ୍କ ସହ ରହିବ। ମାସ ମଧ୍ୟଭାଗରେ ଘରେ କୌଣସି ଶୁଭ କାମ କିମ୍ବା ଧାର୍ମିକ କାର୍ଯ୍ୟ ହୋଇପାରେ। ଦୀର୍ଘ ଦିନ ଧରି ପରିବାର ସହ ଖୁସିର ସମୟ କାଟିବାର ସୁଯୋଗ ମିଳିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ହୋଇପାରେ। ଯଦି ଆପଣ ଘର ପରିବର୍ତ୍ତନ କିମ୍ବା ନୂଆ ଘର କିଣିବାର ଯୋଜନା କରୁଛନ୍ତି, ତେବେ ମାସ ଶେଷ ଦିଗ ଶୁଭ ରହିପାରେ। ଚାଲନ୍ତୁ ଦେଖିବା, ଆପଣଙ୍କ ମାସିକ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କେମିତି ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଜୁନ୍ ମାସ କିଛି ଚାପପୂର୍ଣ୍ଣ ହୋଇ ରହିପାରେ। ଅଫିସରେ କାମର ଭାର ବଢ଼ିବ। ଉପରସ୍ଥ ଅଧିକାରୀଙ୍କ ଚାପ ଅଧିକ ରହିପାରେ, କିନ୍ତୁ ଆପଣଙ୍କ ପରିଶ୍ରମ ଓ ଦକ୍ଷତା କାରଣରୁ ଆପଣ ନିଜ ପରିଚୟ ସୃଷ୍ଟି କରିପାରିବେ। ମାସ ଶେଷ ଦିଗରେ ପ୍ରମୋସନ୍ କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଜୁନ୍ ମଧ୍ୟଭାଗ ପରେ ଭଲ ଖବର ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମାସ ଭଲ ରହିବ। ନୂଆ ଯୋଜନା ସଫଳ ହେବ। ବ୍ୟବସାୟ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ସାଥୀଙ୍କ ସହ ବ୍ୟବସାୟ କରୁଥିଲେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। କାହାକୁ ଅନ୍ଧବିଶ୍ୱାସ କରିବେ ନାହିଁ। ଚାଲନ୍ତୁ ଦେଖିବା, ଆପଣଙ୍କର ମାସିକ ଶିକ୍ଷା କ୍ଷେତ୍ରରେ କେମିତି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପଢ଼ାରେ ଧ୍ୟାନ କମି ଯାଇପାରେ। ମୋବାଇଲ କିମ୍ବା ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମାସ ଶେଷ ଦିଗରେ ସଫଳତା ମିଳିପାରେ। ଚାଲନ୍ତୁ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁନ୍ ମାସରେ ଆପଣଙ୍କୁ ଅଳ୍ପ ସାବଧାନ ରହିବା ଆବଶ୍ୟକ। ମୁଣ୍ଡବିନ୍ଧା, ଆଖି ଜଳାପୋଡ଼ା, ରକ୍ତଚାପ, ଗ୍ୟାସ୍ କିମ୍ବା ଶରୀର ଦୁର୍ବଳତା ପରି ସମସ୍ୟା ଦେଖାଦେଇପାରେ। ଅଧିକ ରୋଗ ଓ ଟେନସନ୍ ନେବାରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସମୟରେ ଖାଦ୍ୟ ଖାଆନ୍ତୁ ଓ ପର୍ଯ୍ୟାପ୍ତ ଘୁମ ନିଅନ୍ତୁ। ଯୋଗ, ପ୍ରାଣାୟାମ ସକାଳେ କରିବା ଆପଣଙ୍କ ପାଇଁ ଆରାମଦାୟକ ମିଳିବ, ଲାଭଦାୟକ ରହିବ। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଥଣ୍ଡା, ଜ୍ୱର କିମ୍ବା ଭାଇରାଲ ସମସ୍ୟାରୁ ସାବଧାନ ରୁହନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ମାସିକ ଶୁଭ ରଙ୍ଗ, ଶୁଭ ସଂଖ୍ୟା ଓ ଶୁଭ ଦିନ କେମିତି ରହିବ, କ'ଣ କ'ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ କେଶରୀ ରଙ୍ଗ ମାସିକ ରଙ୍ଗ। ଆପଣଙ୍କ ଶୁଭ ସଂଖ୍ୟା 1, 3, 9। ଆପଣଙ୍କ ଶୁଭ ଦିନ ମଙ୍ଗଳବାର ଓ ରବିବାର। ଚାଲନ୍ତୁ ଦେଖିବା କିଛି ଖାସ୍ ଉପାୟ ଆପଣଙ୍କୁ କହିବି, ଯାହାକୁ ଆପଣ ପ୍ରୟୋଗ କଲେ ମାସଟି ବହୁତ ଭଲରେ ଯିବ। ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ କ'ଣ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମନ୍ଦିରରେ ଲାଲ ଫୁଲ ଓ ବୁନ୍ଦି ଚଢ଼ାନ୍ତୁ। ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ କଳା ତିଳକ କିମ୍ବା ତେଲ ଦାନ କରନ୍ତୁ। ଘରର ପୂଜା ସ୍ଥାନରେ ପ୍ରତିଦିନ ଘିଅ ଦୀପ ଜଳାନ୍ତୁ। ଏହି ଉପାୟ ଗୁଡ଼ିକ କରିଲେ ନକାରାତ୍ମକ ଶକ୍ତି ଦୂର ହେବ ଓ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜୁନ୍ 2026ରେ ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ନିଜ ରାଶି ନାମ ନିଶ୍ଚୟ ଲେଖନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଧନ୍ୟବାଦ।